ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ରୁଦ୍ର, ଆପଣଙ୍କର ବିଶ୍ୱସ୍ତ ସୂଚନାର ସାଥୀ ରୁଦ୍ରାଜ ଟେକ୍ ଭୋର୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଠାରେ ଆପଣମାନେ ପାଇବେ ଟେକ୍ନୋଲୋଜି, ସରକାରୀ ଯୋଜନା, ଅନଲାଇନ୍ ଫର୍ମ ଫିଲ୍ଅପ୍, ସ୍କଲାରସିପ୍ ଏବଂ ଶିକ୍ଷା ସମ୍ବନ୍ଧୀୟ ସଠିକ୍ ସୂଚନା ସରଳ ଓଡ଼ିଆରେ। ତେଣୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଆମ ସହ ଯୋଡ଼ି ରୁହନ୍ତୁ। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ, ଶୀଘ୍ର ଆରମ୍ଭ କରିବା ଆଜିର ନୂତନ ଅପଡେଟକୁ। ତ ବନ୍ଧୁଗଣ, ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ସିଟି ଏକ୍ଜାମ୍ର ଏକ୍ଜାମ୍ ଡେଟ୍ ଆସିଯାଇଛି। ଦେଖନ୍ତୁ, ଏହି ନୋଟିଫିକେସନଟି ଏସସିଇଆରଟି ଓଡ଼ିଶାର ଗତକାଲି ପ୍ରକାଶ ପାଇଥିଲା। ଡିଏଲ୍ଇଡି କୋର୍ସ 2026ରୁ 2028 ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହେବା କଥା CBT mode, computer based test ମୋଡ୍ରେ, ତାର ଏକ୍ଜାମ୍ ଡେଟ୍ଟି ଆସିଯାଇଛି। ତ with reference to this directorate notification number, admit card shall be made. ଯେଉଁଥିପାଇଁ ଆମେ ଆଡମିଟ୍ କାର୍ଡ 31/7/2026 ଆଫ୍ଟର 5 PM, ସନ୍ଧ୍ୟା 5ଟା ପରେ। ବନ୍ଧୁଗଣ, ଆଜି 31/7/2026, ଯେଉଁଟାକି ଆଜି 5ଟା, ସନ୍ଧ୍ୟା 5ଟା ପରେ ଆପଣମାନେ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ତାପରେ ଦେଖିବା ଏକ୍ଜାମ୍ କେବେ ଅଛି। ତ dates for online entrance exam admission into D.El.Ed course 7/8/2026 to 11/8/2026, August 7 ତାରିଖରୁ ଅଗଷ୍ଟ 11 ତାରିଖ ମଧ୍ୟରେ ହେବ। ଏହି ପରୀକ୍ଷାଟି ଚାରିଟି ସ୍ଲଟ୍ରେ ହେବ। ଫାର୍ଷ୍ଟ ସ୍ଲଟ୍ଟି ସକାଳ 7ଟାରୁ ସକାଳ 9:30, ସେକେଣ୍ଡ ସ୍ଲଟ୍ଟି ସକାଳ 10ଟାରୁ ଅପରାହ୍ନ 12:30, ଥାର୍ଡ଼ ସ୍ଲଟ୍ଟି ଅପରାହ୍ନ 1ରୁ ଅପରାହ୍ନ 3:30 ଏବଂ ଚତୁର୍ଥ ସ୍ଲଟ୍ଟି ଅପରାହ୍ନ 4ଟାରୁ ଅପରାହ୍ନ 6:30। ନା PH candidate, physically handicapped candidates ମାନେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଟାଇମ୍ ପାଇବେ, ଯେଉଁଟାକି 30 ମିନିଟ୍ ଅଧିକ। କେବଳ ପିଏଚ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଟାଇମ୍ ରହିଛି। ଯଦି ଆପଣ ଆଡମିଟ୍ କାର୍ଡ଼ର ଡାଉନଲୋଡ଼ର ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରୋସେସ୍ର ଭିଡ଼ିଓ ପଡ଼ିଲା ମାତ୍ରେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ଆପଣମାନେ ଦେଖି ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗେ, ତେବେ ଦୟାକରି ଲାଇକ୍, ସେୟାର କରନ୍ତୁ ଏବଂ ଶିକ୍ଷା ଓ ଆଡମିସନ୍ ସମ୍ବନ୍ଧୀୟ ସଠିକ୍ ଅପଡେଟ୍ ପାଇଁ ରୁଦ୍ରାଜ ଟେକ୍ ଭୋର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।